କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଶେଷ ହୋଇଛି ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ପରମ୍ପରା ଅନୁସାରେ ରୀତିନୀତି ଅନୁଯାୟୀ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାଲିକଡ଼ାଠାରୁ 9 ଦିନ ଧରି ଭୈରବଦେବଙ୍କ ପୂଜାର୍ଚ୍ଚନା ହୋଇ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମେ ସକାଳ ସମୟରେ ଝାମୁଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ କାଠଗୁଡ଼ିକୁ ଅଗ୍ନି ସଂଯୋଗ ପାଇଁ ପୂଜାର୍ଚ୍ଚନା ସହ ଅଗ୍ନି ସଂଯୋଗ କରାଯାଇଥିଲା। ଅପରାହ୍ନରେ ଭୈରବଦେବଙ୍କ କାଳିସୀ ଲାଗି ହେବା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କାଳିସୀ ଲାଗି ହେବା ପରେ ଦୁହେଁ କଣ୍ଟା ଗାଦିଆ ବସି କଣ୍ଟା ଦୋଳି ଛିଡ଼ିଥିଲେ। ପରିଶେଷରେ ଅଗ୍ନି ଭୈରବଙ୍କ କାଳିସୀ ଲାଗି ନିଆଁରେ ଚାଲିଥିଲେ। ପରମ୍ପରାରୁ ଚଳି ଆସୁଥିବା ଏହି ଉତ୍ସବ କିନ୍ତୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ଯୋଗୁଁ ସରକାରଙ୍କ ଘୋଷିତ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲା। ଫଳରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଏହି ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହେବାକୁ ପଡ଼ିଛି। ରିପୋର୍ଟ ସକାଳ ଖବର।